ଲଙ୍ଗଳ କରୁଛି। ଭାଇ ତତେ ଗୋଟେ କଥା କହିବି, ତୁ ରାଗିବୁନି ତ? କ'ଣ କହୁନୁ? ମତେ ଗାଁରେ ରହିବାକୁ ଭଲ ଲାଗୁନି, ମୁଁ ବିଦେଶରେ ରହି ପାଠ ପଢିବି। କିସ କହିଲୁ? ଗାଁ ଭଲ ଲାଗୁନି? ଏଠିକାର ପରିବେଶରେ ମୁଁ ଆଉ ଖାପ ଖୁଆଇ ଚଳିପାରିବି, ତେଣୁ ମୁଁ ଭାବିଛି ବିଦେଶରେ ରହି ପାଠ ପଢିବି। କିସ କହିଲୁ? ବିଦେଶ? ଆରେ ଆମ ଓଡ଼ିଆ ଜାତିର କଳା ସଂସ୍କୃତି ଆଭିଜାତ୍ୟ ପରମ୍ପରା ବିଷୟରେ ତୋତେ କିଛି ଜଣା ନାହିଁ ବୋଧେ? ମୁଁ କହୁଛି ତୁ ଶୁଣ। ଚାଲ ଯିବା ଆମେ ଆଗେ ଆମ ବଡ଼ ଠାକୁରଙ୍କ ପାଖକୁ। ତାପରେ ଭାଇ କଣ ହେଲା? ତାପରେ ଘେରି ଆସିଲା ଓଡ଼ିଆ ଜାତି ଉପରେ ଅନ୍ଧକାରର ଛାୟା। ମିଳିଲା ନାହିଁ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ରତା। ଉତ୍କଳ ମାତାର ଅନ୍ୟତମ ବରପୁତ୍ର ସ୍ୱର୍ଗୀୟ ଗୋଦାବରୀଶ ମହାପାତ୍ର। ସ୍ୱର୍ଗୀୟ ମହାପାତ୍ରଙ୍କର ନିଆଁଖୁଣ୍ଟା ଦିନେ ସୃଷ୍ଟି କରିଥିଲା ଶତ୍ରୁର ମନରେ ଭୟ, କ୍ରୋଧ, ଘୃଣା ଆଉ ସାଧାରଣ ମଣିଷଙ୍କ ମନରେ ଆଶା ଓ ବିଶ୍ୱାସ। ନିଆଁ ଖୁଣ୍ଟାର ନିଆଁ ଅନ୍ୟାୟୀ ଅତ୍ୟାଚାରୀଙ୍କୁ ତାର ଲେଲିହାନ ଅଗ୍ନିଶିଖାରେ ଜାଳି ଦେଉଥିଲା ବେଳେ ସୁପ୍ତ ଜନତାର ବୁକୁରେ ଜାଳୁଥିଲା ବିପ୍ଳବର
ଦେଖିଲୁ, ଏହା ପରେ ମିଳିଗଲା ଆମ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ରତା। ତାପରେ ଆମେ ଗାଇ ଉଠିଲୁ। ଭଉଣୀ, ଏବେ କହ, ତୁ ବିଦେଶରେ ରହି ପାଠ ପଢିବୁ? ନା ନା, ମୁଁ ଆଉ ବିଦେଶକୁ ଯିବିନି। ମୁଁ ଏଇ ଗାଁରେ ରହିବି ଆଉ ଗାଇବି। ଓଡ଼ିଶା, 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 ଓଡ଼ିଶା,